ନମସ୍କାର, ମୁଁ ଶୁଭଲକ୍ଷ୍ମୀ। ଆଜିକାଲି ବହୁତ ସାରା ଜିନିଷର ଅଭାବ ଆମ ଶରୀରକୁ ଜଣାପଡ଼ିଥାଏ। ଯେମିତିକି ଭିଟାମିନ୍ ବି 12ର ଅଭାବ ହେଲେ ଆମର ମେମୋରି ୱିକ୍ ହୋଇଯାଇଥାଏ, ଆମର ହାତ, ପାଦ, ଗୋଡ଼ ଫୁଲି ଯାଇଥାଏ। ସେମିତି ଯଦି ଆମର ଭିଟାମିନ୍ ଡିର ଅଭାବ ହେଉଛି ନା, ଆମକୁ ଥକାପଣ ଲାଗିବା, ଆମର ଜଏଣ୍ଟ ପେନ୍ ହେବା, ଶରୀରରେ ଥଣ୍ଡା, ଜ୍ୱର ଆଦି ଲାଗି ରହିଥାଏ। ସେମିତି ଯଦି ଆମର କ୍ୟାଲସିୟମର ଅଭାବ ରହୁଛି, ତାହେଲେ ଆମର ଦାନ୍ତ ଦେଖି ଜଣା ପଡ଼ିଯାଇଥାଏ, ଆମର ପେଲ୍ ସ୍କିନ୍ ହୋଇଯାଇଥାଏ, ଆମର ସାରା ଶରୀରରେ ମସଲ୍ସ ପେନ୍ ହେବା ଷ୍ଟାର୍ଟ ହୋଇଯାଇଥାଏ। ସେମିତି ଯଦି ଆଇରନ୍ ଅଭାବ ରହୁଛି ନା, ତାହେଲେ ଆମକୁ ଚକ୍କର ଲାଗିଥାଏ। ଏହି ସବୁ ସିମ୍ପଟମ୍ସକୁ ଲୋକମାନେ ନଜରରେ ରଖିକି ଶରୀର ଉପରେ କାମ କରିଥାନ୍ତି। କିନ୍ତୁ ଯଦି ପ୍ରୋଟିନ୍ ଅଭାବ ରହୁଛି, ଆପଣମାନେ ଫାଷ୍ଟ ତ ଜାଣିପାରିବେ ନାହିଁ। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ମାସ ପରେ ମାସ ଏମିତି ଗଲା ପରେ ସାରା ଶରୀରରେ ପ୍ରୋଟିନ୍ ଡେଫିସିଏନ୍ସି ଦେଖାଯାଇଥାଏ, ସିମ୍ପଟମ୍ସ ଦେଖାଯାଇଥାଏ। କିନ୍ତୁ ଲୋକମାନେ ଏହାକୁ ଇଗ୍ନୋର କରିଥାନ୍ତି, ଯାହାଫଳରେ ବହୁତ ସାରା ସିମ୍ପଟମ୍ସ, ଯେମିତିକି ଆମର ହେୟାର ଫଲ୍ ହେବା, ଥକାପଣ ଲାଗିବା, ଆଳସ୍ୟ ଲାଗିବା, ଶରୀରରେ ମାନେ ଆମ ସ୍କିନ୍ ସେ ରିଙ୍କଲ୍ସ ଆସିଯିବା, ଶରୀର ଗୋଟେ ଗୁଦୁଲୁ ଗାଦୁଲୁ ଟାଇପ୍ର, ଥୁଲଥୁଲା ଟାଇପ୍ର ହୋଇଯାଇଥାଏ। ନହେଲେ କିଛି ଲୋକଙ୍କର ଶରୀର ଶୁଖି ଯାଇଥାଏ, ସ୍କିନ୍ରେ ଢିଲାପଣ ଆସିଯାଇଥାଏ, ଖାଇବାରେ କ୍ରେଭିଙ୍ଗସ୍ ବଢ଼ିଯାଇଥାଏ, ଯେତେ ଖାଇଲେ ବି ପେଟ ପୁରେ ନାହିଁ। ଏହିସବୁ ସମସ୍ୟା ଧୀରେ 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 ବଢ଼ି ଚାଲିଥାଏ। ତ ସାରା ଶରୀରରେ ପ୍ରୋଟିନ୍ ଅଭାବ ଏହିସବୁ ସିମ୍ପଟମ୍ସ ଦେଇଥାଏ। ତେଣୁ ଆପଣମାନେ ଏସବୁ ଜିନିଷକୁ ଅଣଦେଖା ନ କରି ପ୍ରୋଟିନ୍ ଇନଟେକ୍ କେମିତି ଆମେ ଡେଲି ବେସିସ୍ରେ ବଢ଼େଇ ପାରିବା, ସେ ପ୍ରତି ଧ୍ୟାନ ଦିଅନ୍ତୁ।